नमस्कार। आज पुणी 12,000 निकटतर होइछि दैनिक संक्रमण। कोरोना चेन भांगिबा पई राज्य रे लागिछि लॉकडाउन सह सप्ताहांत शटडाउन कटकणा। विशेष करी सर्वाधिक एक्टिव केस थिबा खोर्धा सुंदरगढ़ कटक उपरे रखा जाइछि स्वतंत्र नजर। हेले कमुनी दैनिक संक्रमण, किछि अमानियांक जोगु बढ़ुछि संक्रमण। अमानियांकु धरिबा पई सबुठि पुलिसर जोरदार ब्लॉकिंग आउ चेकिंग। लॉकडाउन रो आज 12 दिन रे केमिति रहिछि राज्यर स्थिति ताकु नै देखिबा हमर स्वतंत्र बुलेटिन ओडिसा लॉकडाउन। कोरोना संक्रमण द्रुत गति रे बढ़ुतिबा बेले एही चेन को भांगिबा पई लॉकडाउन ओ शटडाउन, यहाँ को नहीं ओडिशा छत्तीसगढ़ सीमा रे भी 24 घंटिया चेक करा जाउछि। पड़ोसी राज्य छत्तीसगढ़ रु लोकों का आसीबा उपरे कटकणा लागिछि। एथिपाई सीमा रे हाई अलर्ट जारी करा जाइछि। कोविड नेगेटिव रिपोर्ट नथिले जिला को प्रवेश करि पारिबेनि लोके। छत्तीसगढ़ सरकार को पक्षरु भी सीमा से पटे चेक पोस्ट लगा जाई जांच करा जाउछि। समग्र राज्य रे वर्तमान लॉकडाउन चलतिबा बेले वर्तमान बॉर्डर ओडिशा और छत्तीसगढ़ बॉर्डर में मध्य सुरक्षा व्यवस्था को कड़ाकड़ी कर छत्तीसगढ़ जवान मान रही तो सीधा साल आम कि प्रतिक्रिया ना जो जो रोचा कि छत्तीसगढ़ किसी कर्मचारी आज्ञा क्या बोलेंगे सर, कैसा आपका यहाँ ड्यूटी कर रहे हो? नहीं, ड्यूटी तो बेटर है लेकिन यह मौसम की थोड़ी समस्या है ना, हर शाम को पानी वानी गिरते रहता है। लेकिन यहाँ जो छत्तीसगढ़ से और जो उड़ीसा से आने जाने वाले हैं उनको हम कोविड टेस्ट रिपोर्ट देखने के बाद ही या कुछ विषम परिस्थिति होने के कारण ही हम उनको आने जाने की सुविधा दे रहे हैं, है ना। कहाँ कहाँ टच करता है ये बॉर्डर? ये बॉर्डर पड़ता है आपका यहाँ छत्तीसगढ़ देवभोग से नवापड़ा जिला पड़ता है, उसके बाद कलाहंडी और डायरेक्ट राजा खड़ियर निकलती है। तो बाकी यहाँ सुरक्षा व्यवस्था पूरा कड़ाकड़ी की है? हाँ, पूरा एक नंबर यहाँ पे ड्यूटी चल रही है ना 24 आवर। हाँ, 24 आवर। सेथि हमें देखो कि छत्तीसगढ़ प्रशासन रो जो रही जवान मैंने से कहते चेकिंग को जोरदार करे ये देख पार्थे यहाँ हूँ ओडिशा शासन पक्षर लग जा चेक पोस्ट आई जो सीमा रही यहाँ हूँ नुआपड़ा जिला और कलाहांडी जिला को ये टच करें तेज आम कि प्रतिक्रिया ना जो ये रही सुरक्षाकर्मी मैंने आज्ञा कौन कहे चेकिंग को कमती कर जे जे माने आसुछंती रास्ता रे छत्तीसगढ़ वाला हो किंबा ओडिशा वाला हो समस्त को आम कोविड रिपोर्ट तार मैंने देखिकी आम एपटे सेपटे जीवा आसीबा पाई परमिशन तार सरकार तरफ जो परमिशन दिया जाय छी से आम पालन कर छी। के केन के टच कर छी? एटा हो जे नापड़ा और कलाहांडी, हां ए दुईटा बॉर्डर को एटी टच कर छी जाउ छी। को क्षेत्र रे काहा को छोडा जाउ छी एटी? जदी छत्तीसगढ़ लोक आउछंती मेडिकल क्षेत्र रे मेनली छोडा हो छी। मेडिकल क्षेत्र में जार मेडिकल काम थी कि कौन इमरजेंसी थी मेडिकल काम पे से मानको लोकन को छोडा होची नहले छोडा होनी निश्चित भाव रे। तो सुनुथले तो प्रतिक्रिया तो जेहेतु नियम को कड़ाकड़ी करा जाय छी सीमा रे आउ छत्तीसगढ़ को छत्तीसगढ़ जो माने ओडिशा को फेरिबे से मानकर कोविड टेस्ट रिपोर्ट नेगेटिव रिपोर्ट निहाती दरकार। केवल अत्यावश्यक सामग्री मई जे माने जो गाड़ी जाउची से भलिया परिस्थिति रे छोडा जतिबार जहां हमकू सूचना मिलची। ओडिशा छत्तीसगढ़ सीमारो अंशुमान पात्र न्यूज 18 ओडिया। एबडे नुआपड़ा जिला रे भी सप्ताहांत शटडाउन बलबत्तर रहिछि। नुआपड़ा सदर समेत 5टी ब्लॉक ओ 3टी एनएसी रे दुकान बाजार संपूर्ण बंद रहिछि। 353 नंबर जातीय राजपथ रे पुलिस पहरा को कड़ाकड़ी करा जायछि। एनएसी ओ तहसील कर्मचारी विभिन्न स्थान रे चढ़ाव करी अमानियांकठु फाइन आदाय करुछन्ती। नुआपड़ा जिलारु अनेक व्यवसायी कलिकता को भोट देबा पई जाइथिले सेमाने बे फेरुछन्ती। कोलकाता फेरंतांक पई घरोइ संगरोधर व्यवस्था करा जायछि। वीकेंड शटडाउन आज द्वितीय दिन रहिछि। रविवार हेतु एठारे पूर्वावली चेक को कड़ाकड़ी भाव में कराई। नुआपड़ा जिला खरिया रोड ठारु नि खड़ियाल जाए 353 जातीय राजपथर विभिन्न स्थान रे पुलिस अच्छा आम सहित एनएससी कर्मचारी मैंने अच्छा सीधा प्रतिक्रिया जानवा कौन केमती ये जो शटडाउन अच्छी सर कहते केमती शटडाउन पालन करा लोक के मानुंट ये जो खाद्य केमती दिया
ସେ ଉପରେ ଟିକେ କୁହନ୍ତୁ। ଦେଖନ୍ତୁ ଆମର ତ ଦୁଇ ଟାଇମ୍ ଖାନା ଦିଆଯାଉଛି ଗରିବ ଦୁଃଖୀ ଲୋକେ ମାନସିକ ବିକୃତ ଲୋକେ ଆମେ ଖୋଜି ଖୋଜି କରି ଦୁଇ ଟାଇମ୍ ହଟ୍ ଫୁଡ୍ ମିଲ୍ ଦେଉଛୁ। ଆଉ ଯେନ୍ ବୁଲା ଗାଈ ଗୋରୁ ବି ଅଛନ୍ ସେମାନଙ୍କେ ବି ଆମେ ଖାଦ୍ୟ ଯୋଗାଡ଼ କରୁଛୁ। ଆଉ ଯେନ୍ ଲୋକମାନେ ଲକ୍ଡାଉନ୍କେ ନେଇ ମାନବାର ଘରୁ ବିନା କାରଣରେ ବାହାରୁଛନ୍ ଆମର କର୍ମଚାରୀ ଓ ପୁଲିସ ପ୍ରଶାସନ ମିଶିକରି ସେମାନଙ୍କେ ଫାଇନ୍ ବି କଟାଯାଉଛେ। ଏ ପ୍ରକାର ଚାଲିଛେ। ଦୋକାନ ବଜାର ତ ବନ୍ଦ ଅଛେ ଜରୁରୀକାଳୀନ ସର୍ଭିସ୍କେ ଛାଡ଼ି କରିବାକେ ଚାଲିଛେ ଠିକ୍ ଠାକ୍। ସାର୍ ସାର୍ କୁହନ୍ତୁ ଆମ ନୂଆପଡ଼ା ଜିଲ୍ଲାରେ କେଉଁ ଭଳିଆ ପାଳନ ହେଉଛି ସଟ୍ଡାଉନ୍ଟା? ନୂଆପଡ଼ା ଜିଲ୍ଲା ହେଉଛି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ହେ। ସେନ ଜିଲ୍ଲାପାଳ ଯାଇକରି ଚେକ୍ପୋଷ୍ଟକେ ନିଜେ ତନଖି କରୁଛନ୍, ଜିଲ୍ଲାପାଳ ନିଜେ ଯାଇକରି ତନଖି କରୁଛନ୍। ତାପରେ ଖରିଆ ରୋଡ଼ର ଗୋଟେ ଦୋକାନକେ ଜିଲ୍ଲା ପ୍ରଶାସନ ଅମାନିଆ ନେଇ ମାନୁଥେ ସେ ଦୋକାନକେ ସିଲ୍ କରାହେଲା। ଆଉ ଖରିଆରେ ବି ଆପଣମାନେ ଦେଖିପାରୁଥିବେ ଦୋକାନ ବଜାର ପୁରାପୁରି ବନ୍ଦ ଅଛେ। ପୋଲିସ ତାର ମାସ୍ ଚେକିଂ ପୁରା କରୁଛେ, ସାମାଜିକ ଦୂରତ୍ୱ ଭଲ କରି ପୁରା କଡ଼ାକଡ଼ି ଚେକିଂ କରୁଛେ। ସାଙ୍ଗେ ଏନ୍ଏସିର ମିଳିତ ଉଦ୍ୟମରେ ଏନ୍ଏସି ବି ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଖାଦ୍ୟ ସେମାନେ ଦେଉଛନ୍, ଭଲ ଭାବେ ସୁଚାରୁ ରୂପେ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଏନ୍ଏସିର କର୍ମଚାରୀ ଅଛନ୍ତି, ଅମାନିଆ ମାନେ ବିଭିନ୍ନ ସମୟରେ ବୁଲୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, କେମିତି ଆପଣ ଫାଇନ୍ ଆଦାନ କରୁଛନ୍ତି? ଅମାନିଆ ମାନେ କିନ୍ତୁ ଯେତେ ମନା କଲେ ବି ସେମାନେ ମାନୁନାହାନ୍ତି, ସେମାନେ ଆଣ୍ଟିସୋସିଆଲ ଲୋକଟା। ସେମାନଙ୍କୁ ଆମେ ମାସ୍କ ନ ପିନ୍ଧି, ମାସ୍କ ତ ସମସ୍ତେ ପ୍ରାୟ 99% ଲୋକ ମାସ୍କ ପିନ୍ଧୁଛନ୍ତି, ଖାଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ନାହିଁ କି ଯେମାନେ ବିନା କାରଣରେ ବାହାରୁ ପଦାକେ ବାହାରୁଛନ୍ ସେମାନଙ୍କୁ ଆମେ ଫାଇନ୍ କାଟୁଛୁଁ। ଆଉ ଖରିଆରେ ସଟ୍ଡାଉନ୍ ଦ୍ୱିତୀୟ ଦିନ ସଟ୍ଡାଉନ୍ ଭଲ ଭାବରେ ଚାଲିଛେ। ଆଉ ଗୋଟେ ଦୁଇଟାରେ ଅସାମାନ୍ୟ ବ୍ୟକ୍ତି ସେମାନଙ୍କୁ ଫାଇନ୍ କଟାଯାଉଛି। ଆଉ ଲୋକେ ବିନା ହେଲମେଟ୍ରେ କିଏ ମାସ୍କକୁ ମୁହଁ ତଳକୁ କରିକି ଅଛି, ଯାହାଦ୍ୱାରା ପୋଲିସ ପ୍ରଶାସନ ଯେତେ ସଶକ୍ତ ହେବା କଥା ସେ ଭାବରେ ସଶକ୍ତ ହୋଇପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବା ଦରକାର, ଏସ୍ପି ସାହେବ, କଲେକ୍ଟର ମ୍ୟାଡ଼ାମ୍ ଏ ଉପରେ ଧ୍ୟାନ ଦେବା କଥା। ଏବଂ ପୋଲିସ ଯେମିତି ସହରର ସମସ୍ତ ଛକରେ ରହୁ, ପଦମପୁର ଛକ, ବ୍ଲକ ଛକ, ମିଶନ ଛକ, କେବଳ ଥାନା ଛକରେ ସୀମିତ ନ ରହୁ ପୋଲିସ ପ୍ରଶାସନ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଖରିଆର ଆମ ନୂଆପଡ଼ା ଜିଲ୍ଲାରେ ପ୍ରାୟ ପ୍ରାୟ ସବୁ ବଙ୍ଗାଳୀ ଲୋକମାନେ ବହୁତ ରିଟର୍ନ କରିବେ, ମିସ୍ତ୍ରୀ ହେଲା, ରାଜମିସ୍ତ୍ରୀ ହେଲା, ଲେବର ହେଲେ ସେମାନେ ଆସିବେ। ତାଙ୍କର ପାଇଁ କିଛି ବ୍ୟବସ୍ଥା ସରକାର କରିଛନ୍ତି? ସେଇଟା ହେଉଛି ମେନ୍, ସେମାନେ ଆସିଲେ ଆମର ନୂଆପଡ଼ାରେ ଜିଲ୍ଲାରେ ଆହୁରି ସ୍ପ୍ରେଡ୍ ହୋଇଯିବ, ଏଇଟା ହେଉଛି ବହୁତ ବଡ଼ ଚିନ୍ତାର କଥା। ତା ପାଇଁ ସରକାର କିଛି ଚିନ୍ତା କରିଛନ୍ତି ନା ନାହିଁ? ଏଥିପ୍ରତି ପୋଲିସ ତଥା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଲେ ନିଶ୍ଚିତ ଭାବରେ କରୋନା ଯେଉଁ ଅଛି ତା'ର ଯେଉଁ ତାକୁ ଚେନ୍କୁ ଭାଙ୍ଗି ହୋଇପାରିବ। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସାହିତ, ନ୍ୟୁଜ୍ 18 ଓଡ଼ିଆ। କରୋନା ସଂକ୍ରମଣ ରୋକିବା ପାଇଁ ଲାଗିଛି ସଟ୍ଡାଉନ୍ ଓ ଲକ୍ଡାଉନ୍ କଟକଣା। ଏବେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୋଭିଡ୍ ଯାଞ୍ଚ କଡ଼ାକଡ଼ି, ସାପ୍ତାହିକ ହାଟ ବନ୍ଦ ଥିବା ବେଳେ କଟକଣା ଲାଗୁ ରହିଛି। କିଛି ଲୋକ ଏହାକୁ ବେଖାତିର କରି ଏଣେ ତେଣେ ବୁଲୁଛନ୍ତି, ଅମାନିଆଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ସହରରେ ସାପ୍ତାହିକ ସଟ୍ଡାଉନ୍ର କଟକଣା ଜାରି ରହିଛି। ତ ବର୍ତ୍ତମାନ ଆମେ ଆସିଅଛୁ ପ୍ରମୁଖ ରାଉରକେଲାର ବିଶ୍ରା ଛକ କୁହାଯାଉଥିବା ସ୍ଥାନରେ ଅଛୁ। ମୁଁ ଟିକେ ଦେଖିବାକୁ ଚାହିଁବି ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ସାପ୍ତାହିକ ସଟ୍ଡାଉନ୍ ରାଉରକେଲା ସହରରେ ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟପଟେ କହିବା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ରାଉରକେଲା ସହରରେ ସାପ୍ତାହିକ ସଟ୍ଡାଉନ୍ ରହିଥିବା କାରଣରୁ ସବୁ ଦୋକାନବାଡ଼ି ବଜାର ମଧ୍ୟ ବନ୍ଦ ରହିଛି। ଏବଂ ଅନ୍ୟପଟେ କହିପାରିବା ଅତ୍ୟାବଶ୍ୟକ ସେବା କଥା କୁହନ୍ତୁ, ଜରୁରୀ କଥା ସେବା କୁହନ୍ତୁ, ତାହା ମଧ୍ୟ ଜାରି ରହିଛି। ଅନ୍ୟପଟେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ଭାବରେ ଯେଉଁ କରୋନା ମହାମାରୀର ଯେଉଁ ଚେନ୍ରେ ବ୍ରେକ୍ ଲଗାଯାଇପାରିବ ତାହାକୁ ନେଇକି ତା ଉପରେ ବିଶେଷ ଗୁରୁତ୍ୱ ଦିଆହେଉଛି। ଆମେ କିଛି ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଜାଣିଥିଲେ ଆଜି ସଟ୍ଡାଉନ୍ ଅଛି, କୁଆଡ଼େ ଆସିଥିଲେ? ସକାଳେ ଆପଣ ଜାଣିଛନ୍ତି ସାର ସପ୍ତାହ ଜଣେ ବି ତ ଆସିପାରିଥାନ୍ତି, ଦୁଇ ଜଣ ଆସିଛନ୍ତି। ସାଙ୍ଗେ ଆସିଲେ କି କହିବେ, କୋଉଠୁ ଆସିଥିଲେ ଆପଣ? ତିମର କଲୋନି। ଆଜ୍ଞା, ଆପଣ ଜାଣିଛନ୍ତି ସାପ୍ତାହିକ ସଟ୍ଡାଉନ୍ କୁଆଡ଼େ ବାହାରିଥିଲେ? କାମଟା ଆସିଛି, ମେଡ଼ିକାଲ କେସ୍ ଅଛି, ଯାଉଛି। କୋଉ କାମ ପାଇଁ ଆସିଥିଲେ? ଆଜି ତ ଜାଣିଛନ୍ତି ସବୁ ବନ୍ଦ ବାନ୍ଦ। ମେଡ଼ିକାଲ କେସ୍ ଅଛି ତ ନିହାତି ଭାବରେ କହିପାରିବା କିଛି ଲୋକ କିଛି ଜରୁରୀ କାମ ଥିଲେ ଘରୁ ବାହାରୁଥିଲେ ମଧ୍ୟ, ଅନ୍ୟପଟରେ କହିପାରିବା କିଛି ଅମାନିଆ ମଧ୍ୟ ବିଭିନ୍ନ କାମର ଆଳ ଦେଖାଇ ଘରୁ ବାହାରୁଛନ୍ତି, ଯାହାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଯିବା ସହ ତାଙ୍କ ବିରୁଦ୍ଧରେ ଚାଲାଣ ମଧ୍ୟ କଟାହେଉଛି। କହିପାରିବା ଗୋଟେ ପଟେ ସହରବାସୀଙ୍କ ମନରେ ଏବେ ବି ବର୍ତ୍ତମାନ ବି ସଚେତନର ଅଭାବ ରହିଛି। ତ ଆଶା କରିବା କି ଜିଲ୍ଲା କଥା ହୁଅନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଲାଗିବା ଯୋଉ କରୋନା ସଂକ୍ରମଣ ବ୍ରେକ୍ ଲାଗିବା ପାଇଁ ଆଶା କରାଯାଉଛି। ରାଜ୍ୟରେ କୋଭିଡ୍ ସ୍ଥିତି ଚିନ୍ତାଜନକ, ବାହାରୁ ଆସୁଥିବା ଲୋକଙ୍କ ପାଇଁ ସମସ୍ୟା ହେଉଛି, ତେଣୁ ପିଏଚ୍ସି ଓ ସିଏଚ୍ସି ଅଧିକ କ୍ରିୟାଶୀଳ ହେବା ଦରକାର ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେଭଳି ଟେଷ୍ଟିଂ ଆବଶ୍ୟକ ଅନୁସାରେ ହେଉନାହିଁ, ତଥାପି ବି 10,000 ଉପରେ ଅଧିକ ରୋଗୀ ବାହାରୁଛନ୍ତି।
ଟେଷ୍ଟିଂ ପରେ ଲାଇନ ଲଗାଇ ଲୋକେ ରିପୋର୍ଟ ନେଉଛନ୍ତି। ତେଣୁ ଟେକ୍ନୋଲୋଜି ବ୍ୟବହାର କରି ମୋବାଇଲ ଜରିଆରେ ରିପୋର୍ଟ ଦେବାପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଛନ୍ତି ସମୀର। ଗ୍ରାମାଞ୍ଚଳରେ ଟିକାକରଣ ପାଇଁ ଆବଶ୍ୟକ ଅର୍ଥ ପ୍ରଧାନମନ୍ତ୍ରୀ ଦେଇଛନ୍ତି, କିନ୍ତୁ ତାହା କେଉଁଠି ବିନିଯୋଗ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଗତ କୋଭିଡ୍ ସମୟରେ ଟିଏମ୍ସି ଗୁଡ଼ିକ ଗଠନ କରାଯାଇଥିଲା ପଞ୍ଚାୟତ ସ୍ତରରେ, ବର୍ତ୍ତମାନ ସେ ଟିଏମ୍ସି ଗୁଡ଼ିକ କାମ ହେଉନି। ତା'ର କ'ଣ ସେ ଯେଉଁ ଖଟ ଗଦି ତକିଆ ବାଲ୍ଟି ମଗ୍ ଆଉ ସେ ବିଷୟ କୁଆଡ଼େ ଗଲା କ'ଣ କଲା ତା'ର ଖୋଜ ଖବର ନାହିଁ। ଯେଉଁମାନେ ଆସିବେ ସେମାନେ ଆଇସୋଲେସନରେ ସେ ସବୁର ବ୍ୟବହାର କରିପାରିଥାନ୍ତେ, ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ ହୋଇଛି। ସରକାର ନିଶ୍ଚିତ ରୂପେ ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କୁ ଟେଷ୍ଟ କରୁଛନ୍ତି, କିନ୍ତୁ ବ୍ୟାପକ ମାତ୍ରାରେ ସେ ଟେଷ୍ଟିଂ କାମ ହେବା ଦରକାର ଏବଂ ଆଇସୋଲେସନ୍ ହେବା ଦରକାର। ପଞ୍ଚାୟତରେ ଟିଏମ୍ସି ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେବା ଦରକାର। କେନ୍ଦୁଝର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି, ଜିଲ୍ଲାରେ ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ବି ବନ୍ଦ ରହିଛି। ଛକ ଜାଗାଗୁଡ଼ିକରେ ପୋଲିସର ଯାଞ୍ଚ ଜାରି ରହିଛି। ଜିଲ୍ଲାରେ କରୋନା ଏବେ ଗାଁ ମୁହାଁ, ସହରାଞ୍ଚଳ ପରେ ଜିଲ୍ଲାର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ୁଛି। ଲକ୍ଡାଉନ୍ ଓ ସଟ୍ଡାଉନ୍ ଦ୍ୱାରା ଲୋକଙ୍କ ଭିତରେ ସଚେତନତା ବଢ଼ିଲେ ଆଗକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ ବୋଲି ଲୋକେ ମତ ଦେଇଛନ୍ତି। ଆଜି ରବିବାର, କେନ୍ଦୁଝର ଜିଲ୍ଲାରେ ଆଜି ୱିକେଣ୍ଡ ସଟ୍ଡାଉନ୍। ୱିକେଣ୍ଡ ସଟ୍ଡାଉନ୍ କିଭଳି ରହିଛି ଜିଲ୍ଲାରେ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆମ ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ କେମିତି ରହିଛି? ଆମର ଯେଉଁ ସଟ୍ଡାଉନ୍ କରାଯାଇଛି ସରକାରଙ୍କର ୱିକେଣ୍ଡ ସଟ୍ଡାଉନ୍, ଏସବୁ ଠିକ୍ ଭାବେ ପରିଚାଳିତ ହେଉଛି, ରାସ୍ତାଘାଟ ସବୁ ଶୂନଶାନ କାଁ କାଁ। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ କି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କିଛି ଲୋକ ମାନୁନାହାନ୍ତି, କିଛି ଲୋକ ବଜାର ଟାଉନ୍ ଲୋକ ସଚେତନ ହୋଇଗଲେଣି, କାରଣ ଏମାନେ ବର୍ଷ ହେଲା ଏହା ସହିତ ଜଡ଼ିତ ରହିଲେଣି। ଗ୍ରାମାଞ୍ଚଳରେ ବର୍ତ୍ତମାନ କୌଣସି ଲୋକ ଏ ଜିନିଷ ମାନିବାକୁ ନାରାଜ, ଏ ରୋଗର କେତେ ପରିମାଣ କ୍ଷତିକାରକ କ'ଣ ସେ ବାବଦରେ ସେମାନଙ୍କର କୌଣସି ପ୍ରକାର ସଚେତନତା ନାହିଁ। ଆମେ ଆମ ଜିଲ୍ଲାରେ କେତେ କ'ଣ ବ୍ୟାପୁଛି, କେମିତି ଆମ ଜିଲ୍ଲାରେ ଟାଉନ୍ ଠୁ ବର୍ତ୍ତମାନ ଗ୍ରାମାଞ୍ଚଳକୁ ବେଶୀ ବ୍ୟାପିବାରେ ଲାଗୁଛି, କାରଣ ଟାଉନ୍ ଲୋକ କସସ ସେମାନେ ବି ଟେଷ୍ଟିଂ ଫେଷ୍ଟିଂ ସବୁ ନିଜେ ଯାଇକି ଇଣ୍ଟରେଷ୍ଟ ହେଇକି କରୁଛନ୍ତି। ଗ୍ରାମାଞ୍ଚଳରେ ଏସବୁ କୌଣସି ଲୋକ ଧ୍ୟାନ ନାହିଁ କି ଏ ବାବଦରେ କୌଣସି ସଚେତନତା ହେଉନାହାନ୍ତି। ଗୋଟେ କଥା ହେଲା, ଯେଉଁ 14 ଦିନ ଲକ୍ଡାଉନ୍ ବର୍ତ୍ତମାନ ଜାରି ରହିଛି, ଆସନ୍ତା 19 ତାରିଖରେ ମାନେ ଶେଷ ହେବ, କ'ଣ କହିବେ, ଇଏ ବଢ଼ିବା ଦରକାର ନା ଫେର୍ ଲାଗୁ ହେବା ଦରକାର? ନାଇଁ, ଲକ୍ଡାଉନ୍ ବଢ଼ିବା ନିହାତି ଦରକାର। ଆମର ଯେଉଁ ମ୍ୟୁନିସିପାଲିଟି ଅପେକ୍ଷା ଗ୍ରାମାଞ୍ଚଳରେ ବହୁତ ଅଧିକ ପରିମାଣରେ ଏଇ ଯେଉଁ କରୋନା ମହାମାରୀ ଏ ବ୍ୟାପି ଚାଲିଛି। ଆମର କ'ଣ କାରଣ ଗ୍ରାମାଞ୍ଚଳରେ କାହିଁକି ବ୍ୟାପୁଛି? ଗ୍ରାମାଞ୍ଚଳରେ ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ତାମିଲନାଡ଼ୁ କି ଚେନ୍ନାଇ, ସେମାନେ ସେମାନେ ଆସୁଛନ୍ତି ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ କେବେ ରହୁନାହାନ୍ତି, ପିଲାଙ୍କ ସହିତ ବସୁଛନ୍ତି, ତାସ୍ ଖେଳୁଛନ୍ତି ଆଉ ଛକମାନଙ୍କରେ ଗୁଲି ଖଟି ମାରୁଛନ୍ତି, ଯିଏକି ଆମର ଯେଉଁ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ଆଗକୁ ଲକ୍ଡାଉନ୍ ବଢ଼ିବ କି ନାହିଁ ତାହା ସରକାର ତ ନିଷ୍ପତ୍ତି ନେବେ, ହେଲେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକଙ୍କର ସଚେତନତା ଏବେ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଭୂଗାନ ମହାପାତ୍ର, News18 ଓଡ଼ିଆ। ସମୟ ଏକ ବ୍ରେକ୍ ର ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଜିଲ୍ଲାରେ କିଭଳି ରହିଛି ସପ୍ତାହାନ୍ତ ସଟ୍ଡାଉନ୍ ଏବଂ କଟକଣା। ବ୍ରେକ୍ ପରେ ସ୍ୱାଗତ। କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟର ପ୍ରଭାବ, ରାଜଧାନୀରେ ସପ୍ତାହାନ୍ତ ସଟ୍ଡାଉନ୍ରେ ଖାଁ ଖାଁ ରାସ୍ତାଘାଟ। ଶନିବାର ଭଳି ଆଜି ବି ଭୁବନେଶ୍ୱରରେ ଲୋକେ ନିୟମ ମାନି ଘରେ ଅଛନ୍ତି। ମିଛ କାଗଜପତ୍ର ଦେଖାଇ ବୁଲିଲେ ଡବଲ୍ ଫାଇନ୍ ଆଦାୟ, ପରେ ଅମାନିଆ ହୋଇ ଲୋକଙ୍କ ବୁଲୁଥିବା କମିଛି ଲୋକଙ୍କର। ତେବେ ବିଭିନ୍ନ ଛକଗୁଡ଼ିକରେ ପୋଲିସ ପହରା ଦେଇଛି, ବ୍ଲକିଂ ଚେକିଂ କଡ଼ାକଡ଼ି କରାଯାଇଛି। ଗତକାଲି 602 ଜଣଙ୍କ ଅମାନିଆଙ୍କଠାରୁ 62,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସିଧାସଳଖ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଭାବ କ'ଣ ରହିଛି ଜାଣିବା ସୁମନ୍ତ। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ପ୍ରମୁଖ ଛକଗୁଡ଼ିକରେ କଡ଼ା ଚେକିଂ ହୋଇଛି, ହୁଏତ ଲୋକମାନେ ଯିବା ଆସିବା କରୁନାହାନ୍ତି, କିନ୍ତୁ ଯେଉଁ ଗଳିକନ୍ଦି ରାସ୍ତା ଅଛି ଏବଂ ଯେଉଁ ଛକଗୁଡ଼ିକର ପୋଲିସର ନଜର ବାହାରେ ରହିଛି, ସେଠାକାର ସବୁ ସ୍ଥିତି କ'ଣ ରହିଛି? ଯେଉଁ କଥା ଆପଣ କହୁଛନ୍ତି ଯେ ରାଜଧାନୀ ଉପକଣ୍ଠର କଥା, ଅର୍ଥାତ୍ ନଜର ବାହାରେ,
ଯଦି ଆମେ କହିବା ଖଣ୍ଡଗିରି ଅତିକ୍ରାନ୍ତ କଲେ ପାତ୍ରପଡ଼ା, ଏପଟେ ପଟିଆ ବା ନନ୍ଦନକାନନ ଅତିକ୍ରାନ୍ତ କଲେ ସେପଟେ ରୁରାଲ ଭିଲେଜ ଗୁଡ଼ାକ ହେଉଛି ଗ୍ରାମାଞ୍ଚଳ, ରଘୁନାଥପୁର ଅଞ୍ଚଳ ରହିଛି, ଏବଂ ଏପଟେ ଯଦି ଆମେ କହିବା ସାମନ୍ତରାପୁର କ୍ରସ୍ କରିବା ପରେ ବା ଲିଙ୍ଗିପୁର ଅଞ୍ଚଳ ରହିଛି ବା ଉତ୍ତରା ପାଖାପାଖି ଅଞ୍ଚଳ ରହିଛି, ଯାହା କମିଶନରେଟ୍ ପୋଲିସ ଅଧୀନରେ ଆସୁଛି ଧଉଳି ପାଖାପାଖି, ସେପଟେ ଯଦି ଆମେ କହିବା ରସୁଲଗଡ଼ ପାହାଡ଼ ପାଖାପାଖି ଆସୁଛି କମିଶନରେଟ୍ ଅଧୀନ ପୋଲିସ ଅଧୀନରେ ଅର୍ଥାତ୍ ଭୁବନେଶ୍ୱର ପୋଲିସ ଅଧୀନରେ, ତେଣୁ ସେଠି ଗୁଡ଼ାକ ଗାଁ ଗୁଡ଼ାକ ରହିଛି। ତେଣୁ ଏଇ ଯେଉଁ ମୋଟାମୋଟି 4-5 ଅଞ୍ଚଳ କଥା କହିଲୁ, ଯେ ସେ ଜାଗାରେ ଯେଉଁ ସବୁ ଗଳିକନ୍ଦି ରାସ୍ତା ରହିଛି ବା ଗାଁକୁ ଯେଉଁ ରାସ୍ତା ସଂଯୋଗ ହୋଇଛି ସହରକୁ, ତେଣୁ ସେଠି ଆଉ ଅମାନ୍ୟଙ୍କର ଆଉ ପ୍ରାଦୁର୍ଭାବ ନାହିଁ। ଯଦି ଆମେ କହିବା ଖୋଦ ରାଜଧାନୀ ଛାତି ଉପରେ ଯଦି ଆମେ କହିବା ମେଡ଼ିକାଲର ମିଛ ଡକ୍ୟୁମେଣ୍ଟ, ନିଜ ଅଫିସର ଆଇ କାର୍ଡ଼କୁ ବିଭିନ୍ନ ପ୍ରକାର ନକଲ କରିକିରି ଯେ ଅଫିସ ଖୋଲା କହିକି ଏଠୁ ପୋଲିସ ପାଖରୁ ଖସିଯିବା, ଏବଂ ସେପଟେ ମଧ୍ୟ ଗତ ବର୍ଷର କୋଭିଡ଼ ପ୍ରମାଣପତ୍ର କୋଭିଡ଼ ସାର୍ଟିଫିକେଟ୍ ଦେଖାଇ ତାକୁ ରିନ୍ୟୁ କଲା ଭଳି ତାରିଖ ପକାଇ ପୋଲିସକୁ ଚକମା ଦେବା, ଏ ସବୁ ପରେ ପରେ ଯେତେବେଳେ ରାଜଧାନୀ ଗୋଟେ ରାଜଧାନୀରେ ଲୋକଙ୍କ ସଂଖ୍ୟା ବଢ଼ିଲା ଏବଂ ତା ଏ ରାଜଧାନୀରେ ଲୋକମାନେ ଅଧିକ ମାତ୍ରାରେ ଯିବା ଆସିବା କଲେ, ଯାହାକୁ ନେଇକି ପୋଲିସର ସନ୍ଦେହ ବଢ଼ିଲା ଯେ ଏତେ ଲୋକ ଯାଉଛନ୍ତି କୁଆଡ଼େ, ଆସୁଛନ୍ତି କୁଆଡ଼େ, କିଏ କୁଆଡ଼େ ଯାଉଛି, ତେଣୁ ତାକୁ ନେଇକି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପୋଲିସ ନିଜେ 26 ସଂସ୍ଥାକୁ ପ୍ରଥମେ ଅନୁମତି ଦେଇଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେଉଁମାନେ ଏଭଳି ଭାବରେ ମିଛରେ ଯାଉଛନ୍ତି, ତେଣୁ ତାଙ୍କ ଉପରେ କଠୋର ହୋଇଥିଲା ପୋଲିସ। 500 କି ହଜାରେ ନୁହଁ, 3000, 5000, 10000 ଏଭଳି ମଧ୍ୟ ଫାଇନ୍ ପଡ଼ିଛି, ଯାହା ଗତକାଲି ଆମେ ଦେଖୁଥିଲୁ ଯେଉଁ ଚିତ୍ର, ଆଜି ମଧ୍ୟ ସମାନ ଢଙ୍ଗରେ ସେ ଚିତ୍ର ଦେଖୁଛୁ। ଜରୁରୀ କାମକୁ ଛାଡ଼ିଦେଲେ ବାକି କୌଣସି ଲୋକଙ୍କୁ ଛାଡ଼ୁନି ପୋଲିସ। ଏ ଦେଖୁଥିବେ ଖୋଦ ରାଜଧାନୀର ଦ୍ୱିପହରର ଚିତ୍ର, ଯେହେତୁ ଯେ ପ୍ରାୟ ସବୁ ଜାଗା ବର୍ତ୍ତମାନ ଫାଙ୍କା ରହିଛି, କାରଣ ଏଇ ମୋଟାମୋଟି ଆମେ ଦେଖାଇବୁ ଚିତ୍ର, ଯେହେତୁ ରାଜଧାନୀର ଯଦି କହିବା କଳ୍ପନାଠୁ ଆରମ୍ଭ କରି ଏପଟେ ରବି ଟକିଜ ସାମନ୍ତରାପୁରରୁ ଆରମ୍ଭ କରି ସେପଟେ ପଟିଆ ଡମଣା ଏବଂ ଏପଟେ ଜୟଦେବ ବିହାରରୁ ଆରମ୍ଭ କରି ଖଣ୍ଡଗିରି ସେପଟେ ରସୁଲଗଡ଼ରୁ ଆରମ୍ଭ କରି ପଳାଶୁଣୀ ଏବଂ ଏପଟେ ମଧ୍ୟ ରହିଛି ଏଜି ସ୍କୋୟାର, ଯେଉଁଠି ମଧ୍ୟ ଅଧିକ ଲୋକଙ୍କର ଭିଡ଼ ଜମେ, ତେଣୁ ସେ ଜାଗା ମଧ୍ୟ ଏକ ପ୍ରକାର ଫାଙ୍କା ହୋଇଯାଇଛି, କାରଣ ପୋଲିସ ଛକରେ ବର୍ତ୍ତମାନ ପୋଲିସ ଚେକିଂ କରୁଛି ଏବଂ ଆବଶ୍ୟକତା ଥିଲେ ଲୋକ ପୋଲିସ ତାଙ୍କୁ ଛାଡ଼ୁଛି, ନଚେତ ଛାଡ଼ୁନାହିଁ। ଏ ରହିଛି ମୋଟାମୋଟି ଚିତ୍ର, ଯେଉଁ ଗଲାକାଲି 62 ଫାଇନ୍ କଥା ପଡ଼ିଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ବ୍ୟକ୍ତିବିଶେଷମାନେ ମିଛ ଡକ୍ୟୁମେଣ୍ଟ ଦେଖାଉଥିଲେ ଏବଂ ଗତ ବର୍ଷର କୋଭିଡ଼ ପ୍ରମାଣପତ୍ର ଦେଖାଉଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ପୋଲିସ 5000, 8000, 9000 ଏବଂ 15000 ପର୍ଯ୍ୟନ୍ତ ଫାଇନ୍ ପକାଇଛି, ତେଣୁ ଯାହାଫଳରେ ଅମାନ୍ୟ ସାବାର ହୋଇଛନ୍ତି। ତେଣୁ ଯେଉଁମାନେ ବାହନ ଦେଖାଇ ଖସୁଥିଲେ, ତେଣୁ ତାଙ୍କ ଉପରେ କଠୋର ହୋଇଛି ପୋଲିସ, କାରଣ ରାଜଧାନୀ କରୁଥିଲେ ଡେଞ୍ଜର ଜୋନ୍ ହୋଇଛି, ଗୋଟେ ହଟ୍ସ୍ପଟ୍ ହୋଇଛି, ତାକୁ ନେଇକି ବିଏମ୍ସି ଆଉ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଥିଲା ଏବଂ ଏପଟେ ବାଟକୁ ଜଗିଥିଲା ପୋଲିସ, ସେପଟେ ହାଟର ନିୟମ ବଦଳାଇଥିଲା ବିଏମ୍ସି, କାରଣ 4 ହାଟ 1 ହାଟ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା 3 ଏପଟେ ରହିଛି ବ୍ରହ୍ମେଶ୍ୱରପାଟଣା ହାଟ, ତେଣୁ ସବୁ ହାଟକୁ ପଟିଆ ଡମଣ ହାଟକୁ ମଧ୍ୟ ଭାଙ୍ଗିଥିଲା କମିଶନରେଟ୍ ବିଏମ୍ସି, କାରଣ ହାଟରେ କିଭଳି ବର୍ତ୍ତମାନ ଲୋକ ଗହଳି ହେବେନି ଏବଂ ଛକ ଛକରେ ବିଭିନ୍ନ ସ୍ଥାନରେ ଯେଉଁଠି ଲୋକଙ୍କର ଆବଶ୍ୟକତା ଅଛି ସେଠି ବସିବା ପାଇଁ ମଧ୍ୟ ନିୟମ ବଦଳିଥିଲା, ଏବଂ ସେପଟେ ମଧ୍ୟ ବାଟରେ ଜଗିଥିଲା ପୋଲିସ, କାରଣ ଯେଉଁମାନେ ବେଶୀ ଅମାନ୍ୟ ଆସୁଥିଲେ ତାଙ୍କ ଉପରେ ଧୀରେ ଧୀରେ କଠୋର ହୋଇଥିଲା। ଇଏ ମୋଟାମୋଟି ଥିଲା ରାଜଧାନୀର ଚିତ୍ର, କାରଣ ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ଅମାନିଆକୁ ଫାଇନ୍ ପଡ଼ିଲା ବାକି ଅମାନିଆ ବର୍ତ୍ତମାନ ଚେତିଗଲେ ଏବଂ ସେମାନେ ମଧ୍ୟ ସଚେତନ ରହିଲେ, କାରଣ ଗଲାମାନେ ଡବଲ ଫାଇନ୍ ପଡ଼ିବ, ତାଙ୍କ ଭିତରେ ଧୀରେ ଧୀରେ ମୋଟା ଅଙ୍କର ଫାଇନ୍ ଯେହେତୁ ଆଦାୟ ହେଉଛି, ଲୋକଙ୍କୁ ସିଧାସଳଖ ବାଟକୁ ଆସୁନାହାନ୍ତି ଯେତେବେଳେ ଆଙ୍ଗୁଳି ତେଢ଼ା କରିବାକୁ ପଡ଼େ, ଏବଂ ସେଇ ହୁଏତ ପନ୍ଥା ଆପଣ ହେଉଛନ୍ତି କମିଶନରେଟ୍ ପୋଲିସ, ଏବଂ ଲୋକଙ୍କୁ ଡର ରହୁଛି କେବଳ ଫାଇନ୍ ଦେବାର। କିନ୍ତୁ ବଡ଼ କଥା ହେଲା ସୁମନ୍ତ, ଯେଉଁ ଲକ୍ଷ୍ୟରେ ଏଇ ସଟ୍ଡାଉନ୍ କରାଯାଉଛି, ଲକ୍ଡାଉନ୍ କରାଯାଉଛି, ଲୋକେ ସେ ଲକ୍ଷ୍ୟକୁ ବୁଝିପାରୁନାହାନ୍ତି ଏବଂ ଅମାନିଆଙ୍କ ଭଳି ବୁଲୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ରାୟଗଡ଼ା ଜିଲ୍ଲାରେ ବଢ଼ୁଛି ସଂକ୍ରମଣ, ଆଜି 245 ନୂଆ ଆକ୍ରାନ୍ତ ଚିହ୍ନଟ, କରୋନା ଚେନ୍ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ, ଜିଲ୍ଲାରେ ଲକ୍ଡାଉନ୍ ସହ ସପ୍ତାହାନ୍ତ ସଟ୍ଡାଉନ୍ ଜାରି, ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ ଜୋରଦାର। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି, ତଥାପି କରୋନା ଚେନ୍ରେ ଲାଗୁନି ବ୍ରେକ୍। ଆଜି 10,732 ଜଣ ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ 245 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର। ଅନ୍ୟପଟେ ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ତଥାପି ଆମେ ରହିଛେ ରାୟଗଡ଼ା ଜିଲ୍ଲା କପିଳାସ ଛକର ଦୃଶ୍ୟ ଦେଖନ୍ତୁ, ଏଇଠି ରହିଛି ଅସ୍ଥାୟୀ କ୍ୟାମ୍ପ ରହିଛି, ଅସ୍ଥାୟୀ କ୍ୟାମ୍ପ ଦ୍ୱାରା କରାଯାଇଛି ଏବଂ ଯେଉଁ ଅମାନିଆମାନେ ଘରୁ ବାହାରିବେ ନାହିଁ ତାକୁ ନେଇ ପୋଲିସ ମଧ୍ୟ ଗୋଟିଏ ପ୍ରକାର ଯାଞ୍ଚ ଆରମ୍ଭ କରିଛି ଏବଂ ଯେଉଁ ଅମାନିଆମାନେ ବାହାରୁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଆମେ ରହିଛେ ରାୟଗଡ଼ା କପିଳାସ ଛକର ଦୃଶ୍ୟ ଦେଖନ୍ତୁ, ଜଣେ ଅମାନିଆ ଆସୁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କି ମିଛ ବାହାନା କେବଳ ମେଡ଼ିକାଲ ସମସ୍ୟା କହୁଛନ୍ତି,
ଏଇଭଳି କହି ଅମାନିଆ ମାନେ ଗୋଟେ ପ୍ରକାର ସଂକ୍ରମଣକୁ ଦିନକୁ ଦିନ ବୃଦ୍ଧି ପାଉଛି ଅମାନିଆଙ୍କ ଯୋଗୁଁ। ଆଜ୍ଞା କହିବେ କି କେମିତି କ'ଣ ଯାଞ୍ଚ କରୁଛନ୍ତି, କ'ଣ କ'ଣ ଯାଞ୍ଚ କରୁଛନ୍ତି? ଆଜି ତ ସଟ୍ଡାଉନ୍, ଆମେ ପ୍ରାୟ ସବୁ ଗାଡ଼ି ତ ଆମେ ଯାଞ୍ଚ କରୁଛୁ, ଆଉ ଯେତିକି ଏମର୍ଜେନ୍ସି ମେଡ଼ିକାଲ କେସ୍ ସେମାନଙ୍କୁ ଛାଡ଼ୁଛୁ, ତାର ଅମାନିଆମାନଙ୍କୁ ତ ଆମେ ବହୁତ ଏଇଟା କରୁ। ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ଅତି ଆବଶ୍ୟକୀୟ ସେବା ବା ଜରୁରୀ କାମରେ ନଥିଲେ ସେମାନଙ୍କୁ ଛଡ଼ାଯାଉନି, ଆଉ ଯେଉଁ ଅମାନିଆମାନେ ସରକାରଙ୍କ ଯେଉଁ ନିୟମକୁ ଅମାନ୍ୟ କରୁଛନ୍ତି ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ସେମାନଙ୍କଠାରୁ ଫାଇନ୍ ଜରିମାନା ମଧ୍ୟ ଆଦାୟ କରାଯାଉଛି, ତଥାପି କିଛି ଅମାନିଆ ବାହାରିବା ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଲୋକେ ବାହାରି ପଡ଼ୁଛନ୍ତି। ଆଜି ସଟ୍ଡାଉନ୍ ରହିଛି, ତଥାପି ସେମାନେ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ? ଆଜି ସଟ୍ଡାଉନ୍ ଅଛି, କେମିତି ବାହାରିଲେ? ହସ୍ପିଟାଲ ଯାଉଛୁ ଆଜ୍ଞା, ଡିଲିଭର ହେଇଛି ବହୁତ। ତେବେ ଶୁଣୁଥିଲେ କି ଲୋକଙ୍କର ଗୋଟେ ରହିଲା କି କେବଳ ମିଛ କହିବା, କାରଣ ସମସ୍ତେ ମେଡ଼ିକାଲ କାମ କହି ଗୋଟେ ପ୍ରକାର ଖସି ଯାଉଛନ୍ତି, ତେଣୁ ଏଥିପ୍ରତି ପୋଲିସ ମଧ୍ୟ ଯତ୍ନବାନ ହେଉଛନ୍ତି। ରାୟଗଡ଼ା କପିଳାସ ଛକରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର, ଗାଁଠୁ ସହର, ଦୋକାନ, ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଶୂନଶାନ ରାସ୍ତାଘାଟ, ଜରୁରୀ ସେବା ସହ ଜଡ଼ିତ କାରବାର ଓ ଗାଡ଼ି ମୋଟର ଚଳାଚଳ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସ୍ଥଳ ପୋଲିସ ସ୍ଥାନେ ସ୍ଥାନେ ମୁତୟନ ହୋଇଛନ୍ତି। ତେବେ କିଛି ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ ସଂକ୍ରମଣ ଜିଲ୍ଲାରେ ବଢ଼ୁଛି। ଆଜି 139 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14-ଦିନିଆ ଲକଡାଉନ୍ ଜାରି କରିଛନ୍ତି, ଏବଂ ଯଦି କହିବା ସପ୍ତାହର 5 ଦିନ ଲକଡାଉନ୍ ନିୟମ ପାଳନ କରାଯାଉଥିଲା ବେଳେ ଶନିବାର ରବିବାର ଯେଉଁ ରହିଛି ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି। ତେବେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ କଟକଣା ଜୋରଦାର କରାଯାଇଛି। ଆପଣ କୁଆଡ଼େ ଆସିଥିଲେ? ମୁଁ ଓଲ୍ ବସ୍ ଷ୍ଟାଣ୍ଡରେ ଫ୍ୟୁଜ୍ କଲ୍ରେ କାର୍ଯ୍ୟ କରୁଛି, ଏବଂ ଇମର୍ଜେନ୍ସି ସଂସ୍ଥା ଆମର, ଆମେ ସବୁ ଘର ଲୋକ ସମେତ ରହୁଛନ୍ତି, ଆମେ ଏଠି ଲୋକଙ୍କୁ ସେବା କରୁଛୁ। ପ୍ଲସ୍ ଆମେ ବାଟରେ ଆସିଲା ବେଳକୁ ପୋଲିସ ଆମକୁ ପଚାରୁଛନ୍ତି କୁଆଡ଼େ ଯାଉଛ, କ'ଣ କରୁଛ, ଆମ ପରିଚୟ ପତ୍ର ଦେଇକରି ଆମେ ଡ୍ୟୁଟି କରୁଛୁ। ଆପଣ କେମିତି ଦେଖୁଛନ୍ତି ସହର ଲୋକ ମାନୁଛନ୍ତି? ମାନୁଛନ୍ତି, ପ୍ରଶାସନ ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ପ୍ରଶାସନ ମାନୁଛନ୍ତି, କିଛି ଅମାନେ ମାନୁନାହାନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକ୍ରମ କଲେ ଭଲ ହୁଅନ୍ତା ଟିକେ। ଆଉ ଅଧିକ ଟାଇଟ୍ କରିବା ଦରକାର। ହଁ, ଫାଙ୍କା ରହିଛି ସହର? ହଁ, ଫାଙ୍କା ଅଛି ସବୁ। ଏପଟେ ଆମେ ସବୁ ଦୋକାନ ବଜାର ସବୁ ବନ୍ଦ, ଆଉ ଆମେ ତ ଏଇ ରହିଛୁ ସବୁ। ଅଧିକ ସଚେତନ ହେବାର ଆବଶ୍ୟକତା? ହଁ ହଁ ହଁ, ସଚେତନଟା ହେଲେ ଭଲ ଜିନିଷଟା ହେଉଛି, କୋଭିଡ଼ କି ନିୟମ ନ ମାନିକିରି ଯେଉଁମାନେ ବୁଲୁଛନ୍ତି ଆଜି ସହରରେ, କୋଭିଡ଼ ଯୋଗୁଁ ଲୋକ ଦୋକାନ ବଜାର ବନ୍ଦ, ଲୋକ ବହୁତ ହଇରାଣ ହେଉଛନ୍ତି। ଯଦି କହିବା ପାଖାପାଖି 2 ସପ୍ତାହ ଧରି ପାଖାପାଖି 100-ରୁ 100+ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏବଂ ଯାହା ପ୍ରଶାସନ ପାଇଁ ମଧ୍ୟ ଏକ ଚିନ୍ତାର କାରଣ। ସେପଟେ ଯଦି କହିବା ଅନେକ ବାହାର ରାଜ୍ୟର ପ୍ରବାସୀମାନେ ମଧ୍ୟ ଆସୁଛନ୍ତି, ଏବଂ ଯାହାଫଳରେ ସେମାନେ ମଧ୍ୟ ଯେଉଁ ଘରେ ରହିବା ସମୟରେ ମଧ୍ୟ ଯାହା ରହିଛି କୋଭିଡ଼ କଟକଣା ରହିଛି ସଂଗରୋଧର ସମୟରେ, ସେଗୁଡ଼ିକ ମଧ୍ୟ ମାନୁନାହାନ୍ତି, ଯାହାଫଳରେ ଦିନକୁ ଦିନ ଲକଡାଉନ୍ ସଟ୍ଡାଉନ୍ ସତ୍ତ୍ୱେ ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ ଯଦି କହିବା ପୋଲିସ ପକ୍ଷରୁ ସଚେତନ କରାଯିବା ସହିତ ଫାଇନ୍ ସଂଗ୍ରହ କରାଯାଉଥିଲେ ମଧ୍ୟ କିଛି ଅମାନିଆ ଅଛନ୍ତି, ଯେଉଁମାନେ ବିଭିନ୍ନ ବାହାନା କରିକି ଆସୁଛନ୍ତି, ଯାହାଫଳରେ କି ସଂକ୍ରମଣ ବୃଦ୍ଧି ପାଉଛି, ଏବଂ ସେମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଯଦି କହିବା ଲୋକମାନେ ଯେଉଁ ଅଛନ୍ତି ସେମାନେ ଅଧିକ ଆହୁରି ସଚେତନ ହୋଇପାରିଲେ କରୋନା ଭୂତାଣୁକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁରରେ ସଚେତନ ହୋଇଛନ୍ତି ଲୋକେ, ପୂର୍ବ ଅପେକ୍ଷା ସହରବାସୀ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ମାନୁଛନ୍ତି। ପ୍ରମୁଖ ଛକ ଓ ପ୍ରବେଶ ପଥରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ବି ଚାଲିଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚେନ୍କୁ ଭାଙ୍ଗିବା ନିମନ୍ତେ ରାଜ୍ୟର ଯେଉଁ ସହରାଞ୍ଚଳ ଅଛି ସେ ସହରାଞ୍ଚଳ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। ସେହିପରି ଯଦି କହିବା ବ୍ରହ୍ମପୁର ସହର ମଧ୍ୟ ଏହି ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି, ଏବଂ ବ୍ରହ୍ମପୁର ସହର ମଧ୍ୟ ସହରବାସୀ ପୂର୍ବ ଅପେକ୍ଷା ବର୍ତ୍ତମାନ ସଚେତନ ହୋଇଛନ୍ତି, କାରଣ ସହରରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ଆମେ ବର୍ତ୍ତମାନ ଏହି ସଟ୍ଡାଉନ୍ ଚିତ୍ର ଦେଖିବା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ପ୍ରବେଶ ପଥ ରହିଛି, ମୁଖ୍ୟ ପ୍ରବେଶ ପଥ ଯାହାକି ଲାଞ୍ଜିବୋଲି ପ୍ରବେଶ ପଥ ରହିଛି, ଏବଂ ଏହି ପ୍ରବେଶ ପଥରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କେବଳ ଏହି ଗୋଟିଏ ପ୍ରବେଶ ପଥ ନୁହେଁ, ବରଂ ସହର ଯେଉଁ ରହିଛି ଅନ୍ୟ
3টি প্রবেশপত্র সেই 3টি প্রবেশপত্র সম্পূর্ণরূপে যাঞ্চ কড়াকড়ি করা হচ্ছে এবং এর সহ প্রমুখ ছক রয়েছে সহর বিভিন্ন প্রমুখ ছক সেই ছকর সম্পূর্ণরূপে যাঞ্চ করা হচ্ছে এবং কেবল মেডিকেল কার্যের যে যাতায়াত করছে কেবল সে অনুমতি দিয়া যাচ্ছে যাতায়াত নিমন্তে যদি অন্য কোণী প্রকার কাজ করতে যাতায়াত করতে সে সম্পূর্ণরূপে মনে করা হচ্ছে তবে কিভাবে ভাবে চেকিং চলছে এবং লোক মানে কত পূর্বপেক্ষে সচেতন সে নিয়ে সিধা ভাবে কম কে বর্তমান যে চেকিং চলছে লোক মানে কত সচেতন অনেক পূর্বপেক্ষা কত নিয়ম পালন করছে আপনার কাজ কোণ লোক আগ অপেক্ষা তো বহুত সতর্ক হলে সে অ্যাওয়ারনেস বড়ি আপনার দেখি পড়ে বর্তমান ট্রাফিক কত পরিমাণে ডিক্রিজ হয়েছে রোড লোক বিনা কারণে বাহারি না আপনার সামনে বিলকুল রোড টোটালি খালি বি রয়েছে আীরে ধীরে লোক মানে জিনিসটা একসেপ্ট কলে প্রত্যেক কোভিড রুলস কু মানিকি সে কাজ করছেন পূর্বপেক্ষা বর্তমান লোক মানে ধীরে ধীরে সচেতন হয়েছেন এবং কহবাকে ব্রহ্মপুর সহর সম্পূর্ণরূপে যে সপ্তাহ তো সটডাউন রয়েছে সেই সটডাউন সম্পূর্ণরূপে কার্যক্ষম হয়েছে এবং লোক মানে এই সটডাউন কু অনুপালন করছেন এবং পূর্বপেক্ষে যেহেতু সংক্রমণ বড়ুছে এখন দৃষ্টি রাখি লোক মানে নিজ আড়ু সচেতন হচ্ছেন পুলিশ পক্ষর কোণ প্রকার বর্তমান কার্যানুষ্ঠান নেবার আবশ্যকতা পড়ুনে কেবল এই ছক নুহে বরং সহর সমস্ত প্রমুখ ছকর আজি গহলি চলি দেখা মিলনি সমস্ত প্রকার যেহেতু মেডিসিন দোকানকে ছাড়দে অন্য সমস্ত দোকান বজার বন্ধ রয়েছেন সে দৃষ্টি রাখি লোক মানে পদাকে ঘর বাহার নতুন মধ্যে দেখা মিলছে তবে আশা রক্ষা এভাবে ভাবে লোক মানে যদি নিয়মকে পালন করবে তবে নিহত এবার ব্রহ্মপুর সহরের সংক্রমণ কমিপারিব ব্রহ্মপুর কৈলাশ বেহেরা নিউজ 18 ওড়িয়া নেটওয়ার্ক 18 এ সুনিশ্চিত করা চাহে যে প্রত্যেক ভারতীয় কোভিড টিকা মিলু টিকাকরণ সম্পর্কের সচেতনতা সৃষ্টি পাই নেটওয়ার্ক 18 ও ফেডেরাল ব্যাঙ্কর প্রয়াস সঞ্জীবনী ও শর্ট অফ লাইফ কু সমর্থন করন্তু স্বাস্থ্য বিশেষজ্ঞ আপোলো 24x7